ଏପଟେ ମୋ ଅବସ୍ଥା ଯାହା ହଉଛି ଇସ୍, ମୋର ତ କିଛି ହଉନି। ହାତ ଭାତ ମାରିଲ କଣ ହବ? ମୁଁ ହାତ ମାରିନି, ସତ କହୁଛି। ସେଇଥିପାଇଁ କଣ ଆଉ କିଛି ତ ହବନି। ହୁଁ। ତମେ କୋଉଠି ହାତ ମାରିଛ? ଏମିତି କଣ କହୁଛ? ଉଁ। ଆମର କୋଉଠି ହାତ, ଆମର ତ ଗୋଟେ ଜାଗା ଅଛି ହାତ ମାରିବ, କଣ କୋଉଠି ହାତ ମାରିବ? ତମେ ରାତିରେ କଣ ପିନ୍ଧିକି ଶୋଇଛ? ଏଠି ପ୍ୟାଣ୍ଟ ଖାଲି, ପ୍ୟାଣ୍ଟ ଆଉ ଟି ସାର୍ଟ ଗୋଟେ। କଣ ନାଇଟ୍? କଣ? ଗାମୁଛା ନା ନାଇଟ୍ ପ୍ୟାଣ୍ଟ ନା ହାଫ୍ ଗାମୁଛା ପ୍ୟାଣ୍ଟ? ପିନ୍ଧିକି ଗାମୁଛା ପିନ୍ଧି ଶୋଇଲେ ଛୋଟ ସକାଳୁ ଛିଡା ହେଇଯାଉଛି। ହୁଁ। ଗୋଟେ କାମ କଲ, ଗାମୁଛା ପିନ୍ଧିକି ଶୋଉନ। ସେତେବେଳେ ଶୋଇଛି ଯେତେବେଳେ ତମ ପାଖରେ ଥିବ। ଓହୋ। ସେତେବେଳେ ମୁଁ ସବୁଦିନ ତମ ରାତିରେ କରିବି, ସବୁଦିନ। ହୁଁ। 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 କହିଲନି ବହୁତ କୁଣ୍ଢେଇ ଶୋଇବ, ମୁଁ ସେମିତି। ହୁଁ। ଆଚ୍ଛା ତ କେମିତି କରିବାକୁ ଭଲ ଲାଗେ କହିଲ? ହଁ ବହୁତ ଭଲ ଲାଗେ। ତଥାପି? ମତେ ଟିକେ ଟିକେ ଭଲ ଲାଗେ, ଏତେଟା ଭଲ ଲାଗେନି। ମାନେ କେମିତି କରିବାକୁ ଭଲ ଲାଗେ? କେମିତି କରିବାକୁ ଭଲ ଲାଗେ? ହୁଁ। କଣ ମୁଁ କଣ ଗାଈ ନା କଣ ଯେ? ସେଇଥିପାଇଁ ତ କହୁଛି ନା। ମତେ କହିଲ କଣ କେମିତି କରିବାକୁ ଭଲ ଲାଗେ? କେମିତି କରିବ ମାନେ କଣ ଅଛି? ମୁଁ ତ ଶୋଇଛି ନା, ମୋ ଉପରେ ଆସିକି ତ ତମେ କରିବ ନା। ନାଇଁ ଅଲଗା ଅଲଗା ପୋଜିସନ ଅଛି ନା, ସେଥିପାଇଁ କହୁଛି। ଓହୋ, ତମେ ତମ ଅଲଗା ଅଲଗା ପୋଜିସନରେ କରିବ କହୁଛ? ହୁଁ। ଠିକ ଅଛି, କିଛି କଥା ନାଇଁ। ହୁଁ, ତମ ଫେବରେଟ ପୋଜିସନ ଟା କୋଉଟା? ମତେ କିଛି ବି ଭଲ ଲାଗେନି, ମତେ ଯେମିତି ଇଚ୍ଛା ସେମିତି କରିବ କର। ତଥାପି ତ କିଛି ତ ଗୋଟେ ଥିବ ନା, କେମିତି କଲେ ମତେ ଟିକେ ଶାନ୍ତି ଲାଗିବ। ମୁଁ ଶୋଇବି, ମୋ ଉପରେ ଆସିକି କରିବ, ମୁଁ ଭଲ ଲାଗିବ ହେଲା। ଓହୋ। ମତେ ଛିଡା ହେଇ କରିବାକୁ ଭଲ ଲାଗେ। ହଁ। ସ୍ୱପ୍ନ ଅଛି। ଛିଡା ହେଇକି କଲେ କେମିତି କହିଲ, ଯେମିତି କେମିତି? ଯୋଉ ମାନେ ଯୋଉ କିସ୍ କଲାବେଳେ ହୁଁ ହେଲା, ପଛକୁ ଧରିକିରି ହେଲା। ହୁଁ। ପଛକୁ ଧରିକି ସେତେବେଳେ ଯୋଉ ଚାପିବନି କି, ପଛଟାକୁ ଆଣିକି କାଖରେ ହୁଁ। ସେମିତି। ହୁଁ। ସେମିତିଆ ଗୋଟେ ଗୋଡ ଟେକିକି। ହୁଁ। ଏମିତି ଆଉ। ଭଲ। ଭାବୁଥିବ କଣ କଣ କହୁଛି ମତେ ଆଜି। ମାନେ? ତମେ ଭାବୁଥିବ କଣ କଣ କହୁଛି ମତେ ଆଜି। କଣ କଣ କହିଲ, କିଛି କହିଲନି ତ? କିଛି ବି ତ ତମେ କହିନ ମତେ। ହ୍ୟାଲୋ। ହୁଁ। କଣ ଚୁପଚାପ? ଏପଟେ ମୋ ଅବସ୍ଥା ଢିଲା ହେଇଗଲାଣି। ଜାଣିଛି ତମର ସେଠି କଣ ହଉଛି। ଏଇନେ କଣ ଯଦି ତମେ ପାଇଥାନ୍ତ, କଣ ଗୋଟେ କହିଥାନ୍ତ, ମାନେ ବହୁତ କିଛି କରିଥାନ୍ତ। ବହୁତ କିଛି ନୁହଁ, ବହୁତ ଥର କରିଥାନ୍ତି। ହଁ। ମୁଁ ସବୁ ବୁଝିପାରୁଛି, ଜାଣିପାରୁଛି। ହେଲେ ମୁଁ ହଟ୍ ହଟ୍ କଥା କିଛି କହୁନି। କହୁନ। ମତେ କହିବାକୁ ଭଲ ଲାଗୁନାହିଁ। କହୁନ, କହିଲେ ତ ମୁଁ ଟିକେ ବାହାରିଯିବ ନା। ହଁ। ଆଉ ବାହାରିଲା ଆଉ ଫିଲ୍ ଆସିବନି, କହିବିନି ଶୋଇପଡିବ। ତମର ଶୋଇପଡିବ। ହୁଁ। କହ ହୁଁ। କାଲି ମୁଁ କହୁଛି ତମେ ଶୁଣୁଛ ହଁ ହଁ ମାରୁଛ। ମୁଁ କେତେବେଳେ ହଁ ମାରିଲି ନା, ମୁଁ ବି ତ କଥା ହଉଛି ବା। କଥା ହେଲେ କଣ ଅଛି, ତମେ ଖାଲି ତାଳରେ ତାଳ ମିଶଉଛ ଖାଲି ହୁଁ ହୁଁ ହଉଛ। ହୁଁ। ଜଣେ ଜଣଙ୍କୁ ଏମିତି ମୁଁ କଲାବେଳେ ତମେ ମତେ ସେମିତି ଏକ୍ସାଇଟେଡ ହେଇ କରିବ, ସେମିତି ଗୋଟେ କଣ କରିବା ମଜା। ଓହ, ତମେ ମତେ କରିବ, ମୁଁ ତମକୁ କହିବି କଣ କହିବି? ହଁ କର ଜୋରେ କର ଜୋରେ କର ଏମିତି କହିବ। ହଁ, ତାପରେ କଣ ତାପରେ? ତାପରେ କାନ୍ଦି କାନ୍ଦିକି ପାଗଳ ହେଇଯିବି। ତମେ କାନ୍ଦିବ ନା ମୁଁ କାଇଁ କାନ୍ଦିବି? ମୁଁ କାନ୍ଦିବି। ହଁ ସେଇ କଥା କହିବା।